ଜୟ ଜଗନ୍ନାଥ, ନମସ୍କାର। ଭାଇମାନେ, ତମେ ଦେଖିକି ନିଜେ କୁହ, ଇଏ ପ୍ରକୃତରେ ଗୋଟେ ମାଛ ଭଳିଆ ଦେଖାଯାଉଛି ନା ସାପ? ଭାବିକି ଟିକେ ଦେଖି ଦେଖିଲ, ଇଏ ପ୍ରକୃତରେ କ'ଣ ଦେଖାଯାଉଛି? ଶଳା ତ ତା ଆଗାଡ଼ୁ ଦେଖିଲେ ସାପ, ପଛଆଡ଼ୁ ଦେଖିଲେ ସାପ। ଏ ଶଳା ମାଛ କେମିତି ହେଲା? ଭାଇ ଲୋ, ଟିକେ ଟେକିକିନା ଦେଖା। ହଁ, ଆପଣଙ୍କୁ ଏଇ ମାଛ ଦେଖିଲା ପରେ କ'ଣ ଲାଗୁଛି? ଆପଣଙ୍କୁ ଖାଇବା ପାଇଁ ମନ ହେବ ଏ ମାଛ? ମୁଁ ତ କଦାପି ଖାଇବିନି। ମାନେ ଏ ଶଳା ସାପ ହିଁ ପରିକା ଦେଖାଯାଉଛି। ସାପ ପରି ମୁଣ୍ଡ, ସାପ ପରି ଯିବାର ଷ୍ଟାଇଲ୍। ହେ ଭଗବାନ, ନା ନା ନା, ମୁଁ ଖାଇପାରିବିନି। ଆପଣ ଯଦି କିଏ ଖାଇପାରିବେ, ତାହେଲେ କମେଣ୍ଟ କରି କୁହନ୍ତୁ। ଆମ ଓଡ଼ିଶାରେ ମଧ୍ୟ ମିଳୁଥାଇପାରେ, କିନ୍ତୁ ଏ ମାଛକୁ ଅତି କମ୍ ଲୋକ ଖାଉଥିବେ ବୋଧହୁଏ, ମୋତେ ଯାହା ଲାଗୁଛି। ମୁଁ ତ ଏପର୍ଯ୍ୟନ୍ତ କେବେ ଆଖିରେ ଏମିତି ଖାଇବାର କାହାକୁ ଦେଖିନି। ଖାଉଥିବେ। ଇଏ ତ ଥାଇଲାଣ୍ଡରେ ସେଲ୍ ହେଉଛି। ଭାଇ, ଟିକେ ସେଗୁଡ଼ାଟା ଦେଖେଇଲ। ମନେ ମନେ ବି ବେଙ୍ଗ ଭାବୁଥିବ ଯେ ମୁଁ ଶଳା କୋଉଆଡ଼େ ଜନ୍ମ ନେଲି, ମୋ ଜୀବନ କ'ଣ ହେଲା? ଶଳା ତ ବେଙ୍ଗମାନଙ୍କୁ ବି ଛାଡ଼ୁନାହାନ୍ତି, ତାକୁ ବି ମାରିକି ଖାଇ ଦେଉଛନ୍ତି। ଦେଖ ଭାଇମାନେ, ଦେଖ। ଓ ଶଳା, ଆମ ଆଡ଼େ ବିଲରେ ଏଗୁଡ଼ାକ ବହୁତ ମିଳୁଛି। ଭାବୁଛି ଇଆଡ଼େ ବିଲରୁ ନେଇକିନା ସିଆଡ଼େ ବେପାର କଲେ ଭଲ ଦୁଇ ପଇସା କମ୍ ହେବ। ଚାଲ ଚାଲ, ଆଗ ଆଡ଼େ ଯିବା। ବେଙ୍ଗ ଭାଇ, ତମର ବି ପାଳି ଆସୁଛି, ତମେ ଟେନସନ୍ ନି। ୟା ପରେ ବଳି ପଡ଼ିବ ତମେ। ଦେଖିଲ ଭାଇମାନେ, ବେଙ୍ଗ ଗୁଡ଼ିକୁ କେମିତି ଦେଖାଯାଉଛନ୍ତି, ଯେମିତିକି ସେମାନେ କିଛି ଜାଣିନାହାନ୍ତି। ହେ ପ୍ରଭୁ, ଏମାନଙ୍କୁ ବି ଛାଡ଼ୁନାହାନ୍ତି। ହଉ ଚାଲ, ଆଗ ଆଡ଼େ ଯିବା, ଦେଖିବା ଏବେ। ଏଗୁଡ଼ାକୁ ତ ସମସ୍ତେ ଜାଣିଥିବେ। This is ଚିଙ୍ଗୁଡ଼ି fish. ନାହିଁ, ଏଗୁଡ଼ାକ ତ ଶଳା ପୋକ ଗୁଡ଼ାକ। ଏ ଶଳା, ଏ ଭଗବାନ, ଏ ଶଳା ସୁରୁପା ଗୁଡ଼ାକ ଆମ ବାରିକଟେଲା ବାହାରେ। ଏଗୁଡ଼ାକ ବି ଲୋକ ଖାଇ ଦେଉଛନ୍ତି। 20 20 ଡଲାର ବୋଧେ ହେଇଯାଇପାରେ ତାଙ୍କ କରେନ୍ସିରେ କ'ଣ ରେଟ୍। ଭାଇମାନେ ଦେଖିଲେ, ଏଗୁଡ଼ାକ ପ୍ରକୃତରେ କ'ଣ? ଏରା ଶଳା ପାଣି ପୋକ ନା ଘରର ଅସରପା? ଲୋକ ଏଗୁଡ଼ାକ ବି ଛାଡ଼ୁନାହାନ୍ତି, ଏଗୁଡ଼ାକ ବି ଖାଇ ପକାଉଛନ୍ତି। ହେ ପ୍ରଭୁ, ଏରା କ'ଣ? ଏରା ଖଜୁରୀରା ନାଇଁ ତ? ଆରେ ଭାଇ, ଏରା ଖଜୁରୀ ନାଇଁ। ଏରା ଶଳା ଜନ୍ଦା ପିମ୍ପୁଡ଼ି ବି ଛାଡ଼ୁନାହାନ୍ତି ଏଗୁଡ଼ାକ। ତା ସାଇଡ଼ରେ ଦେଖ, ଖତ ପୋକ ଗୁଡ଼ାକ। ଏରା ଶଳା ଆମ ଆଡ଼ୁ ଖତ ସଫା କଲା ବେଳେ ବାହାରେ। ଯେତେବେଳେ ଖତ ବାଡ଼ଉ, ସେଇ ଟାଇମ୍ରେ ଏ ପୋକ ଗୁଡ଼ାକ ବାହାରେ। ଏମାନେ ସେ ପୋକକୁ ବି ଛାଡ଼ୁନାହାନ୍ତି, ସେ ପୋକକୁ ବି ଖାଇ ପକାଉଛନ୍ତି। ଦେଖିଥିବେ ଭାଇ, ଏପର୍ଯ୍ୟନ୍ତ ପୋକ ବି ବଞ୍ଚିଛନ୍ତି ଗୋଟେ ଗୋଟେ। ଓଃ, ଖୁବ୍ ସ୍ୱାଦିଷ୍ଟ ନା? କେତେ ଖୁସିରେ ବିକୁଛନ୍ତି। ଭଲ ଭଲ, ଖାଅ ଖାଅ। ଶଳା ସେଥିପାଇଁ ହଜାର ହଜାର ରୋଗ ଆସୁଛି। ଆଉ ଗେଣ୍ଡା ଖାଇବେ, ଅସରପା ଖାଇବେ, ଝିଣ୍ଟିକା। ଏ ଭାଇ ମାନେ, ଏଇଗୁଡ଼ାକ ଦେଖ, ଝିଣ୍ଟିକା ଗୁଡ଼ାକ। ଶଳା ଝିଣ୍ଟିକା ଗୁଡ଼ାକ ଏଗୁଡ଼ାକ ଦେଖୁଛ? ଏଇ ଝିଣ୍ଟିକା ମୁଁ ସେମାନେ ଛାଡ଼ୁନାହାନ୍ତି। ଏ ଶଳା ଝିଣ୍ଟିକା ମାନେ ଭାବୁଥିବେ, ଶଳା ଆମେ କେଉଁ ଏରିଆରେ ଜନ୍ମ ନେଇଛୁ, ଆମର ଜନ୍ମ କେବଳ ମରିବା ପାଇଁ। ବାବାରେ, ଠିକ ଠିକ ଦେଖିଲ। ଓ ଆଉ ଶଳା ପାଣି ପୋକ ଗୁଡ଼ାକ ଏ ପାଣିରେ ବାହାରେ। ଏ ପୋକ ଗୁଡ଼ାକ, ପାଣି ପୋକ ଗୁଡ଼ାକ ଦେଖିଲ ଭାଇମାନେ? ଏରାକୁ ବି ଶଳା ଛାଡ଼ୁନାହାନ୍ତି। ଦେଖ ଦେଖ ଦେଖ, ଆହୁରି ଆଗକୁ ଦେଖ, ଆହୁରି ଅଛି ଗେଣ୍ଡା। ଇଏ ହେଲା ଗୋଟେ ଛତୁ ଟାଇପ୍ର, ମୁଁ ବି ଜାଣିନି ଏଗୁଡ଼ାକ କ'ଣ। ଛି ଛି, ଏଗୁଡ଼ାକ ଗୋଟେ ଖାଦ୍ୟ? ଆମ ଆଡ଼େ ଏଗୁଡ଼ାକ କୁକୁର ବି ଛୁଇଁବନି। ଯଦି ରୋଷେଇ କରିକିନା କୁକୁରକୁ ବି ଦେବ, ତାହେଲେ କୁକୁରମାନେ ବି ଏମାନଙ୍କୁ ଛୁଇଁବେନି କି ଖାଇବେନି। ଦେଖି ତ, ଦେଖ ଦେଖ, ଆହୁରି ଅଛି, ଅକ୍ଟୋପସ୍ ଅଛି। ଇଏ ତ ବତକ। ଏଗୁଡ଼ାକ ବୋଧେ ସମସ୍ତେ ଖାଇଥିବେ। କେତେ ସୁନ୍ଦର ସୁନ୍ଦର ବତକ, ଏମାନଙ୍କର ବି ବଳି ପଡ଼ିଯିବ। ଜାଣିପାରୁଛନ୍ତି କି ନା ଏଗୁଡ଼ାକ କ'ଣ? ଏଗୁଡ଼ାକ କଙ୍କଡ଼ା, ଗେଣ୍ଡା। ବିଲରେ ତ ଟ୍ରିପ୍ ଟ୍ରିପ୍ ଗେଣ୍ଡା ମିଳିବେ। ଓଡ଼ିଶାର ଗେଣ୍ଡା ରପ୍ତାନୀ କଲେ ଥାଇଲାଣ୍ଡରେ ଭଲ 2 ପଇସା କମେଇବ ନା। ଦେଖିଦିଅ, ଏ ତ ଆମ ବାରିରେ ଏଇଭଳିଆ ଗେଣ୍ଡା ବାହାରେ। ୟାଠୁ ବି ଆହୁରି ବଡ଼ ବଡ଼ ଗେଣ୍ଡା ବି ମିଳିବ ଆମ ବାରିରୁ ଯଦି ଖୋଜିଲେ। ଏ ତ ବହୁତ ଛୋଟ ଲାଗୁଛି ମୋତେ, ୟାଠୁ ବହୁତ ବଡ଼ ବଡ଼ ମିଳିବ। ଏଗୁଡ଼ାକ ବି ଛାଡ଼ୁନାହାନ୍ତି। ବାବାରେ, ଦୁନିଆ ପୋକ ଜୋକ, ମାଛି, ବେଙ୍ଗ, ସାପ, ଏମିତିକି ଝିଣ୍ଟିକା, ଅସରପା, ଝିଟିପିଟି ଆଦି କିଛି ବି ସେନା, ସବୁ କିଛି ଖାଇ ପକାଉଛନ୍ତି। ଇଏ ଗୋଟେ ପ୍ରକାରର ଅକ୍ଟୋପସ୍ ଆଉ ଚିଙ୍ଗୁଡ଼ି। ଏଗୁଡ଼ାକ ମୁଁ ବି ଜାଣେ, ଆପଣମାନେ ଯଦି ଜାଣିଥିଲେ କମେଣ୍ଟ ବକ୍ସରେ କୁହନ୍ତୁ ଏଗୁଡ଼ାକ କ'ଣ। ଆଉ ଏଗୁଡ଼ାକ ତ ସମସ୍ତେ ଜାଣିଥିବେ, ଶାମୁକା। ଯେଉଁ ଜିନିଷ ଗୁଡ଼ାକ ଆମର କୁକୁର ଛୁଉଁନି, ସେଗୁଡ଼ାକ ତୁମେ ଖାଇକି ମଣିଷ ହେଇଯାଅ।